केन्द्रापड़ारु सांसद अनुभव मिसिंग सोशल मीडिया रे सुपर एक्टिव हाय हेलो एवरीवन हेले केन्द्रापड़ा रे मिलुनी बाबू को दर्शन आम दुख सुख किछि आउ किछि से बिषय आउ बुझुनाति कि आउ तांको संधान किछि आमे पाउना अनुभव जा देखिथिलु त इलेक्शन अथर देखिथिलु तार टीवी रे आमे देखौ आउ को तार किछि भूल करछि बोली लोक लछन पळे आसीबो लज्जा रे मुह देखै पारिबोनि आमे खाली सोशल मीडिया रे तांकर जहा देखुछु बदनाम सांसदों विरुद्ध रे बीजेडी काहीं की एक्शन स्विमिंग पूल हो जिम सेटी करी सोशल मीडिया रे फोटो झाले किंतु लोकों असुविधा केबे आसी से पहुंची नहांती ए भली सांसद को पाई आज केन्द्रापड़ावासी घोर लज्जा और अपमान ने तल को मुहपोती चलुचंती बहुत बड़ा माने लॉस कलु कहले चले तांकू देगिरी से जेहेतु एठु वोट लेइचंती जनसाधारण किछि सेवा करू नहांती तनु तांकू एथुरु बहिष्कार करा जाउ आ दुई वर्ष तलर पिटिशन को पुणी थरे उठाइबा पछर रहस्य कौन कोर्टरे ट्रायल सेसन चलिथिबा बेले सोशल मीडिया को काहीकि कले अस्त्र खाली पत्नी नुहे अन्य जने अभिनेत्री को भी कले टार्गेट केन्द्रापड़ा भोटर कहिले हीरो नुहे से जीरो हीरोगिरी नाही से बरंच जीरो हे गले जो आम जो इलेक्ट करथिलु अनुभव महांती जो एमपी अछंती आमे खाली सोशल मीडिया रे तांकर जहा देखुछु किंतु आमे स्वप्न वोट देइथिलु किंतु स्वप्न भली आमे जहा देखुछु अनुभव करछु सी तांकर देखा चाहा किछि नाही बहुत बड़ा माने लॉस कलु कहले चले तांकू देगिरी खाली जहा टीवी पेपर न्यूज रे जहा देखुछु तांकर पारिवारिक विश्रंखला जोगु तांकर तांक बाटे से अछंती कि कोन एठी केबे फेल्ड उपर आसीबा देखा नाही तांकर केबे दिने काले सी जेहेतु एठु वोट लेइचंती जनसाधारण किछि सेवा करू नाही तणु तांकू एथुरु बहिष्कार करा जाउ आउ कोनो मान त आमे देखे पवन इलेक्शन पखरु से केतळ आसन केतळ जों आ गां गळी त आसनांदे किछि कोनांदे काम धंदा किछि नाही किछि से विषय जानि पन्नु वोट दवा कतुरु आमे आउ तांको कथा किछि आउ कहि पन्नु सेति जा वोट पाइसी जाइकिनी କିନ୍ତୁ ଆମର ଯୋଉ କାମ କାର୍ଯ୍ୟ ଭଲ ମନ୍ଦ ଗାଁର ଯୋଉ ଆପଣ କହୁଛନ୍ତି ଯୋଉ ପଇସା ପତ୍ର ହୁଅନ୍ତା ଇଏ କଥା ଆମେ ଜାଣିନା କିଛି ଆମ ଦୁଃଖ ସୁଖ କିଛି ଆଉ କିଛି ସେ ବିଷୟରେ ଆଉ ବୁଝୁନାହାନ୍ତି କି ଆଉ ତାଙ୍କ ସନ୍ଧାନ କିଛି ଆମେ ପାଉନା କଥା ଯଦି ନ ହବ ସେ ଆଉ ସିଏ ବି ରହିବା ଦରକାର କରୁନି ଦୁଇ ବର୍ଷ ତଳେ ପିଟିସନରେ ଯେଉଁ ଅଭିଯୋଗ ଆଣିଥିଲେ ଅନୁଭବ ତାକୁ ସୋସିଆଲ ମିଡିଆରେ କହିଲେ କିଛି କାରଣ ନଥାଇ ହଠାତ୍ ଗପିଲେ ମନ କଥା ନାଁରେ ମିଛ କହିଥିବା ଅଭିଯୋଗ ହେଲା ବର୍ଷାଙ୍କୁ ତ କହିଲେ ଅନ୍ୟ ଅଭିନେତ୍ରୀଙ୍କୁ ବି ଛାଡ଼ିଲେନି ପତ୍ନୀ ବର୍ଷା ଥାନାରେ ଏତଲା ଦେଲେ ଅଭିଯୋଗକୁ ଖଣ୍ଡନ କଲେ କହିଲେ ବଦନାମ ପାଇଁ ହୋଇଛି ଷଡ଼ଯନ୍ତ୍ର ଲୋକେ ପ୍ରଶ୍ନ କଲେ ଦୁଇ ବର୍ଷ ହେଲା ବର୍ଷା ତ ଚୁପ୍ ଅନୁଭବଙ୍କ ସୋସିଆଲ ମିଡିଆକୁ ଅସ୍ତ୍ର କାହିଁକି ଲ ମେକର୍ସଙ୍କ ଲ ଉପରେ ନାହିଁକି ବିଶ୍ୱାସ ଅନୁଭବକୁ ବି ପଡ଼ିଲା ହାଇକୋର୍ଟଙ୍କ ଛାଟ ମିଡିଆ କି ସୋସିଆଲ ମିଡିଆରେ ବର୍ଷାଙ୍କୁ ଆକ୍ଷେପ କରିପାରିବେନି ବୋଲି କହିଲେ କୋର୍ଟ ସେପଟେ କୋର୍ଟ ବି ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏତେ ସବୁ ଭିତରେ ସାଂସଦ ଅନୁଭବଙ୍କର କିନ୍ତୁ କେନ୍ଦ୍ରାପଡ଼ାରେ ଦେଖା ନାହିଁ ଭୋଟ୍ ଦେଇ ନିର୍ବାଚିତ କରିଥିବା ଭୋଟର ଏବେ ହତାଶ ତାଙ୍କ ସାଂସଦଙ୍କ କାରନାମା ସେମାନଙ୍କୁ ନିରାଶ କରିଛି କହିଛନ୍ତି ହିରୋ ନୁହନ୍ତି ସେ ଜିରୋ ଦଳରୁ ଅନୁଭବକୁ ବହିଷ୍କାର କରାଯାଉ ବୋଲି ଦାବି ବି ହେଉଛି ଆସିବା ତ କେବେ ଆମେ ଦେଖିନୁ କେତେବେଳେ ତାଙ୍କ ନିଜ କର୍ମୀର କାହାର ଜନ୍ମଦିନ କାହାର କିଏ କାହାର ଡେଥ୍ ହେଇଗଲେ ଏଇ ଟାଇମ୍ରେ ଆସନ୍ତି ଆଉ ସେ ସବୁ ରାତି ଟାଇମ୍ରେ ହିଁ ଆସନ୍ତି ଆଉ ଦିନ ଟାଇମ୍ରେ ଆସନ୍ତି ନାହିଁ କିନ୍ତୁ ଏଠି ବିଗତ ଦିନରେ ମୁଁ ଥରେ କମ୍ପ୍ଲେନ୍ କରିଥିଲି ଅନୁଭବଙ୍କୁ ଯେ କେନ୍ଦ୍ରାପଡ଼ାରେ ଗୋଟେ ଗୋଶାଳାର ନିହାତି ଆବଶ୍ୟକତା ଅଛି ଯେହେତୁ ଗୋରୁ ହତ୍ୟା ହେଉଛି ଗୋରୁମାନଙ୍କୁ ନେଇକି ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି ଗୋଟେ ଗୋଶାଳା ପାଇଁ ମୁଁ ତାଙ୍କୁ ଦାବି କରିଥିଲି ମୋତେ କହିଲେ ଯେ ହଁ ମୁଁ ଆପଣଙ୍କୁ ଡାକିକି କଥା ହେବି ବୋଲି କିନ୍ତୁ ଗୋଶାଳା ନ କରିକି କିନ୍ତୁ ଯେଉଁଠି କେନ୍ଦ୍ରାପଡ଼ା ଜିଲ୍ଲାରେ 3% ଅଛନ୍ତି ମାଇନୋରିଟି ମାନେ ଅଛନ୍ତି ଯେଉଁ ସଂଖ୍ୟାଲଘୁମାନେ ତାଙ୍କ ଜିଲ୍ଲା କରିବେ ବୋଲି ସେ ଲାଗିଥିଲେ ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଏଇଟା ହିନ୍ଦୁମାନେ ବି ଏଠି ସଚେତନ ନୁହନ୍ତି ଦିନ ଦୁଇ ପରେ ଭିଡ଼ିଓ କରି ନିଜ ସ୍ତ୍ରୀକି ସମାଲୋଚନା କରୁଛି ନିଜର ଘରକୁ ଯିଏ ଚଳେଇ ପାରୁନି ସିଏ ଏଠି କେନ୍ଦ୍ରାପଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାକୁ କେମିତି ସିଏ ପ୍ରତିନିଧିତ୍ୱ କରିବ ଏବେ ବି ସମୟ ଅଛି ତୁରନ୍ତ ତାଙ୍କୁ ଦଳରୁ ସିଏ ବହିଷ୍କାର କରନ୍ତୁ ଏବଂ ସାଂସଦ କେନ୍ଦ୍ରାପଡ଼ାବାସୀକି ଲଜ୍ଜିତ ନକରି ତୁରନ୍ତ ତାଙ୍କ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ ଘରୋଇ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀରେ ଡିୟରେଷ୍ଟ ଫ୍ରେଣ୍ଡଙ୍କ ସହ ଫଟୋ ବି ତାଙ୍କୁ ଆଣିଥିଲା ବିବାଦ ଘେରକୁ ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କ ବିରୁଦ୍ଧରେ ଆଇପିସିର ଦଫା 498A 506 341 ଓ 34ରେ ବି ମାମଲା ରୁଜୁ ହୋଇଥିଲା ବର୍ଷାଙ୍କ ରୁମ୍ରେ ପଶି ଅନୁଭବଙ୍କ ସହଯୋଗୀ ଭିଡ଼ିଓ ବି ସୁଟ୍ କରିଥିଲେ ବିଭିନ୍ନ ସମୟରେ ଦଳକୁ ବଦନାମ କରିଛନ୍ତି ଅନୁଭବ ପାର୍ଟିକୁ ବି ଅଡ଼ୁଆରେ ପକାଇଛନ୍ତି ହେଲେ କାହିଁକି ହେଉନାହିଁ ଆକ୍ସନ୍ କାହିଁକି ଚୁପ୍ ଦଳ
କିଏ ଦେଉଛି ସାଂସଦଙ୍କୁ ସୁରକ୍ଷା। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।